আজি যি অতিথি অতি তাতে আমি কয় আজি সতী সকাৰ অতিথি হ'ব প্ৰফেচৰ ডক্টৰ সমৰ মুদুলি সম্বলপুৰ বিশ্ববিদ্যালয়ৰ ওড়িয়া বিভাগৰ অৱসৰপ্ৰাপ্ত প্ৰফেচৰ হ'ল ডক্টৰ মুদুলি একাধাৰে জে নাট্যকাৰ নাট্য নিৰ্দেশক অভিনেতা ସଂଗଠକ ମଧ୍ୟ ଉଣେଇଶହ ଛୟାନବେ ମସିହାରୁ ସେ କଳା ଜଗତ ସହ ଜଡ଼ିତ ନିଜର ପ୍ରତିଭା ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ସମ୍ବର୍ଦ୍ଧନା ଉଣେଇଶହ ଛଅଷଠି ମସିହାରୁ ସେ କଳା ଜଗତ ସହିତ ଜଡ଼ିତ ଅଛନ୍ତି ନିଜର ପ୍ରତିଭା ପାଇଁ ତାଙ୍କୁ ଅନେକ ସମ୍ମାନ ଏବଂ ସମ୍ବର୍ଦ୍ଧନା ମିଳିଛି ଏକାଧାରରେ ଜଣେ ନାଟ୍ୟକାର ନାଟ୍ୟ ନିର୍ଦ୍ଦେଶକ ଅଭିନେତା ସଂଗଠକ ତା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଅବସରପ୍ରାପ୍ତ ପ୍ରଫେସର ହେଉଛନ୍ତି ଡକ୍ଟର ମୁଦୁଲି ଏବଂ ସତ୍ୟ ସକାଳର ଅତିଥି ହିସାବରେ ଆଜି ଆମ ପାଖରେ ରହିବେ ପହଞ୍ଚି ସାରିଛନ୍ତି ପ୍ରଫେସର ଡକ୍ଟର ସମର ମୁଦୁଲି ଡକ୍ଟର ମୁଦୁଲି ନମସ୍କାର ସ୍ଵାଗତ କରୁଛି ଆପଣଙ୍କୁ ସତେଜ ସକାଳକୁ ଆପଣ ଜଣେ ପ୍ରଫେସର ହିସାବରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ସାହିତ୍ୟ ସହିତ ଖୁବ୍ ଅଧିକ ଯୋଡ଼ି ହୋଇ ରହିଛି ଯାହା ଆପଣଙ୍କର ନାଟ୍ୟ ପ୍ରତି ଥିବା ଭଲ ପାଇବାରେ ପ୍ରତିଫଳିତ ହୁଏ ତେବେ ପ୍ରଥମେ କେମିତି ସାହିତ୍ୟ ପ୍ରତି ଆପଣ ଏତେ ଅଧିକ ଆକୃଷ୍ଟ ହେଲେ ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ ସମାଜରେ ଯାହା କିଛି ଘଟିଥାଏ ତାହା ସାହିତ୍ୟ ମାଧ୍ୟମରେ ବ୍ୟକ୍ତ ହୋଇଥାଏ ଏବଂ ସାହିତ୍ୟର ଏକ ବିଶେଷ ଅଙ୍ଗ ହେଉଛି ନାଟକ ମୋ ମନରେ ସବୁବେଳେ ଉଙ୍କି ମାରୁଥାଏ ଯେ ସମାଜର ବ୍ୟବସ୍ଥା ହେଉ ସମାଜର ସମସ୍ୟା ହେଉ ସମାଜର ବିଭିନ୍ନ କ୍ଷେତ୍ର ହେଉ ତାକୁ ଅନୁଧ୍ୟାନ କରି ମୋ ଉପରେ ଯେଉଁ ପ୍ରଭାବ ପଡ଼ୁଛି ତାକୁ ମୁଁ ନାଟକ ଜରିଆରେ পৰিপ্ৰকাশ কৰি তে মোৰ গপ পঢ়িব ভাল পায় নাটক দেখা নাটক লেখিবা

ଭିତରେ ମସଗୁଲ ହେଇଯାଇଛୁ ସାହିତ୍ୟ କେଉଁଠି ନା କେଉଁଠି ଟିକେ ଅବହେଳିତ ହେଲା ଭଳିଆ ମନେ ହୁଏ କି ନିଶ୍ଚିତ ସାହିତ୍ୟର ଯେଉଁ ବିଶେଷ ଅଙ୍ଗ ମୁଁ କହୁଛି ନାଟକ ନାଟକ ଏକ ଦୃଶ୍ୟ କାବ୍ୟ ଏହାର ଶ୍ରାବ୍ୟତ୍ୱ ସହିତ ଦୃଶ୍ୟତ୍ୱ ଅଛି ପ୍ରଦର୍ଶନ କଳା ଯାହାକି ବିଭିନ୍ନ ସ୍ଥାନରେ ସମାଜର ପ୍ରଦର୍ଶିତ ହୋଇ ଲୋକମାନଙ୍କୁ ପ୍ରଭାବିତ କରିଥାଏ ସଚେତନ କରାଇଥାଏ ଏବଂ ସେମାନଙ୍କ କର୍ତ୍ତବ୍ୟ ପ୍ରତି ତାଙ୍କର ଯେଉଁ ଦାୟିତ୍ୱବୋଧ ଅଛି ସେ ସମ୍ପର୍କରେ ମଧ୍ୟ ସଚେତନ କରାଇଥାଏ ସେଥିପାଇଁ ନାଟକ କହିଲେ ମୁଖ୍ୟତଃ ଦୁଇ ପ୍ରକାର ଗୋଟିଏ ହେଉଛି ବିଦଗ୍ଧ ନାଟକ ଆଉ ଅନ୍ୟଟି ହେଉଛି ଲୋକ ନାଟକ ଆପଣ ଯେଉଁ କହିଲେ ଗ୍ରାମାଞ୍ଚଳମାନଙ୍କରେ ଲୋକ ନାଟକ ବହୁଳ ଭାବରେ ପ୍ରଚଳିତ ପୂର୍ବରୁ ବହୁ ପ୍ରଚଳିତ ଥିଲା ଏବେ କମିଗଲାଣି ଲୋକ ନାଟକରେ ଲୋକମାନଙ୍କର ସମସ୍ତ ସଂସ୍କୃତି ପରମ୍ପରା ବା ଆଦବ କାଇଦା ଚାଲିଚଳଣ ତାଙ୍କରି ଭାବନା ସେଥିରେ ସନ୍ନିବେଶିତ ହୋଇଥାଏ ତେଣୁ ଲୋକନାଟକ ଗ୍ରାମାଞ୍ଚଳମାନଙ୍କରେ ବିଶେଷ ଆଦରଣୀୟ ସହରାଞ୍ଚଳମାନଙ୍କରେ ଲୋକନାଟକ ଥିଲେ ମଧ୍ୟ ବିଶେଷ ଭାବରେ ବିଦଗ୍ଧ ନାଟକ ସେଥିରେ ପ୍ରକଟିତ ହୋଇଥାଏ କାରଣ ବିଦଗ୍ଧ ନାଟକ ମାଧ୍ୟମରେ ପ୍ରସିନିୟମ୍ ଥିଏଟର ଭିତରେ ଆମେ ପ୍ରକୃତରେ ସମାଜର ବିଭିନ୍ନ ସମସ୍ୟାକୁ ଆମେ ପ୍ରତୀକିତ କରିଥାଉ ନାଟକର ଚରିତ୍ର ଜରିଆରେ এষয়বস্তু জৰিয়তে তু লোক দেখি নিশ্চিত ৰূপে তাৰ দ্বাৰা প্ৰভাৱিত হোৱে যেমি মেডিচিন টি কাপছুল ভিতৰত থায় কাপছুল খাইপৰা মেডিচিন তাৰ ভিতৰত বাহি যায় ঠিক সেমি নাটকৰ কাহণী ভিতৰত লোকমান শিক্ষা দাবাই পৰোক্ষ ভাৱেৰে উপাদান থাকে তুমি দেখি লোক মনেৰে পৰিৱৰ্তন আছে আজিকালি বিভিন্ন মিডিয়া পৰিপ্ৰকাশ হৈ যোগু মিডিয়া মাধ্যমেৰে লোক মানে ব্যতিব্যস্ত বা ବ୍ୟବସ୍ଥିତ ଜୀବନ ଭିତରେ ସେମାନେ ମିଡ଼ିଆ ଭିତରେ ଅନ୍ୟାନ୍ୟ ଟିଭି ହେଉ ଦୂରଦର୍ଶନ ହେଉ ଅନ୍ୟାନ୍ୟ ଉପାଦାନ ସବୁ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି ସେଥିପାଇଁ ନାଟକ ପ୍ରତି ତାଙ୍କର ଟିକେ ଭାବ କମିଯାଇଛି ଏପରିକି ସାହିତ୍ୟ ପ୍ରତି ମଧ୍ୟ ଭାବ କମିଯାଇଛି ତେଣୁ ଏହା ନିଶ୍ଚିତ ବର୍ତ୍ତମାନ ସମୟ ଆସିଛି ସାହିତ୍ୟ ପ୍ରତି ସଙ୍କଟ ତେଣୁ ସେଥିରୁ ପୁଣି ଉପରକୁ ଯିବା ପାଇଁ ଉଦ୍ଧାର ପାଇବା ପାଇଁ ନାଟ୍ୟକାର ହୁଅନ୍ତୁ साहित्यिक लेखक हाम लेखकु प्रचेष्ट भावना नयाँ नुवा चिंता ए चेतना भित्र लेखा प्रकाश गरुन्छ जहाक पिम परम्परा आम संस्कृतिको बजाई रके निक्टर मुदुली आधार जनट्यकार नाट्य निर्देशक ए अभिनेता पर्यंत आपतमान क्षेत्र क्षेत्रले पारदर्शिता देखाइन्छ केही बेसी आपणको आत्मसन्तुष्टि মতে নাটক রচনা করা মেশি প্রিয় এবং তাস নির্দেশনা উপস্থাপন করা নাটক রচনা করাটা বিশেষ গুরুত্বপূর্ণ কেইকি মু মো সমস্ত নাটকের প্রায়ত সমাজ ব্যবস্থা বা সমাজের বিভিন্ন চরিত্র মোটর নাটকীয় উপাদানভাবে গ্রহণ করেছি এবং সে সমস্যার সমাধান করিবার বিভিন্ন মাধ্যম খোঁজি নাটক মাধ্যমে ତେଣୁ ମୁଁ ଯେତେବେଳେ ନାଟକ ଲେଖେ ମୋର ନାଟକ ପିଉପା ପିଉପା ନାଟକ ଯେତେବେଳେ ସମ୍ବଲପୁରରେ ମଞ୍ଚସ୍ଥ ହେଉଥିଲା ହିଣ୍ଡାଲକୋରେ ସେଠି ମୋ ନାଟକ ଦେଖିସାରିବା ପରେ ଜଣେ ସାମ୍ବାଦିକ ବନ୍ଧୁ ମଞ୍ଚ ଉପରୁ ଯାଇ କହିଲେ ଚଉଦ ବର୍ଷ ତଳେ ମୋର ପିତା ମରିଯାଇଥିଲେ ମୁଁ ସେଦିନ ବହୁତ କାନ୍ଦିଥିଲି କିନ୍ତୁ ସେଦିନ ଶପଥ କରିଥିଲି ମୁଁ ଆଉ କେବେ ବି ମୋ ଆଖିରୁ ଲୁହ ଗୋଡ଼େଇବି ନାହିଁ ସବୁ ଲୁହ ମୁଁ ଗଡ଼େଇ ଦେଇଛି କିନ୍ତୁ ଚଉଦ ବର୍ଷ ପରେ ପିଉପା ମୋ ବାପାଙ୍କୁ ମନେ ପକାଇ ଦେଇଛି ଏବଂ ଆଜି ପିଉପାଟି ମୋତେ ମୋହିତ କରିଛି ତେଣୁ ବାସ୍ତବିକ ତାଙ୍କ ମାନେ ଯେଉଁ ତାଙ୍କ ମନରେ ଯେଉଁ ପ୍ରଭାବ ପକାଇଥିଲା ପିଉପା ନାଟକଟି ତା ମୋର ବିଭିନ୍ନ ଜାଗାରେ ମଞ୍ଚସ୍ଥ ହୋଇଛି ବାହାରେ ଏବଂ ଭିତରେ ନିଶ୍ଚିତ ରୂପେ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ ସେ ନାଟକ ବହୁ ପ୍ରଶଂସିତ ହୋଇଛି ସେହିଭଳି ରାଉରକେଲାର ସିଭିକ୍ ସେଣ୍ଟରରେ ଗୋଟିଏ ନାଟକ ମୋର ମଞ୍ଚସ୍ଥ ହୋଇଥିଲା ଜୀବନ ଧାରା ନାଟକଟି ସରିଲା ପରେ ଜଣେ ବୟସ୍କ ମହିଳା ଏବଂ ପୁରୁଷ ଆସିକି ମୋତେ କହିଲେ ଆରେ ବାପା

ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଯେତିକି ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ଯେତିକି ବି ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ତା ମଧ୍ୟରୁ ଗୋଟିଏ ଡାଇଲଗ୍ ଆମେ ଶୁଣିବାକୁ ଚାହିଁବୁ ମୋର ପିଉପା ନାଟକ ପ୍ରକୃତରେ ଧନୀ ଏବଂ ଗରିବ ସମାଜରେ ଯେଉଁ ଦୁଇ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି ଧନୀ ଗରିବ ସମ୍ପ୍ରଦାୟକୁ ନେଇକି ଲେଖାଯାଇଛି ସେଥିରେ ଅନ୍ୟାୟ ଏବଂ ଶ୍ରଦ୍ଧା ଦୁଇଟି ଚରିତ୍ର ଅଛନ୍ତି ଅନ୍ୟାୟ ହେଉଛି ଗୋଟିଏ ଡାକ୍ତରର ଝିଅ ଏବଂ ଶ୍ରଦ୍ଧା ହେଉଛି ଗୋଟିଏ ରିକ୍ସା ପୁଲରର ଝିଅ ଏବଂ ସେମାନଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପିତ ହୋଇଛି ଯେତେବେଳେ ଅନ୍ୟା ଶ୍ରଦ୍ଧାର ପିତା ମରିଯାଇଛନ୍ତି କ୍ୟାନସରରେ ଯେତେବେଳେ ଅନ୍ୟା ତାକୁ ଡାକେ ତାଙ୍କ ଘରକୁ ଆସିବା ପାଇଁ ତାକୁ ସାହାଯ୍ୟ କରିବା ପାଇଁ ସହଯୋଗର ହାତ ବଢ଼େଇବା ପାଇଁ ତା ଘରେ ତାକୁ ମାଆ କୁହନ୍ତି ଡାକ ତାକୁ ସେତେବେଳେ ସିଏ ବାଁରେ କି ଆସେ ନାହିଁ ଏବଂ ଯେତେବେଳେ ଆସେ ନାହିଁ ବାରମ୍ବାର ସିଏ ତାକୁ ଶେଷକୁ କହିଛି ଯେ ଶ୍ରଦ୍ଧା ମଣିଷ ମୋ ବାପା କହନ୍ତି ସବୁବେଳେ ମଣିଷ କହିଲେ ଗୋଟିଏ ଜାତି ମଣିଷ ଜାତି ରକ୍ତ କହିଲେ ଗୋଟିଏ ରକ୍ତ ମଣିଷ ରକ୍ତ ତୋ ରକ୍ତ ମୋ ରକ୍ତ ଯଦି କାଢ଼ିକିରି ଗୋଟିଏ ବିଭିନ୍ନ ଜାଗାରେ ରଖାଯାଏ କହିପାରିବୁ କି କାହା ରକ୍ତ କାହାର ତେଣୁ ତୁ କାହିଁକି ଭାବୁଛୁ ଗରିବ ତୁ ବି ଆମରି ଭଳି ମଣିଷ ଆ ଆମ ଘରକୁ ଆ ଖୁବ୍ ଅଧିକ ଖୁବ୍ ଚମତ୍କାର ଥିଲା ଡାଇଲଗ୍ଟି ଏବଂ ଯଦିଓ ଆପଣ ଜଣେ ଅଭିନେତା ଆପଣ ରଚନା ମଧ୍ୟ କରିଛନ୍ତି ଆହୁରି ଆଗକୁ ଆମେ ଅଧିକ ଏ ବାବଦରେ କିଛି ଆଲୋଚନା କରିବା କିନ୍ତୁ ସତେ ସକାଳେ ସମୟ ଛୋଟିଆ ବ୍ରେକ୍ ର ବ୍ରେକ୍ ପରେ ଫେରିବା ଡକ୍ଟର ମୁଦୁଲିଙ୍କ ପାଖକୁ ଜାଣିବା ନାଟକ ବିଷୟରେ ଆଉ କିଛି ନୂଆ କଥା ଡକ୍ଟର ମୁଦୁଲିଙ୍କ ସହିତ ଆମେ ଆଲୋଚନା କରୁଛୁ ପ୍ରଫେସର ଡକ୍ଟର ମୁଦୁଲି ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ଡକ୍ଟର ମୁଦୁଲି ଆପଣ ରଚନା କରନ୍ତି ଅନେକ ନାଟକ କେଉଁ ଆଧାରରେ ଆପଣ କରନ୍ତି ସାମ୍ପ୍ରତିକ କଥା କାଳ୍ପନିକ କଥା ଲୋକ କଥା ଇତିହାସ ଆପଣଙ୍କ ରଚନାରେ କିଏ ଅଧିକ ଗୁରୁତ୍ୱ ପାଏ ମୋ ନାଟକ ରଚନାରେ ସର୍ବାଧିକ ଗୁରୁତ୍ୱ ପାଏ ସାମ୍ପ୍ରତିକ ସମସ୍ୟା ସାମ୍ପ୍ରତିକ ସମାଜର ସମସ୍ୟା ଯାହା ଆମେ ପ୍ରକୃତରେ ମାନେ ନିଜେ ଅଙ୍ଗେ ନିଭଉଛୁ ସମାଜରେ ଦେଖୁଛୁ ମୁଁ ଯେଉଁ କହିଲି ପୂର୍ବରୁ କହିଲି ପିଉପା ହେଉ ଧନୀ ଗରିବର ଗୋଟିଏ ଭାଦ ବାଦ ବିବାଦ ବା ଭେଦ ତା ସମାଜରେ ରହିଛି ଏବଂ ବର୍ତ୍ତମାନ ସମୟରେ ଅଧିକାଂଶଙ୍କ ଘରେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ତାଙ୍କର ପିଲାମାନେ ଯାଇକି ବାହାରେ ବସବାସ କରୁଛନ୍ତି ଏବଂ ସେମାନେ ପାଶ୍ଚାତ୍ୟ ଢାଞ୍ଚାରେ ନିଜକୁ ଗଢ଼ୁଛନ୍ତି ପିତାମାତାଙ୍କୁ ଯେଉଁ ସମ୍ମାନ ଦେଖାଇବା କଥା ଶ୍ରଦ୍ଧା ଦେଖେଇବା କଥା ସେସବୁ ତାଙ୍କ ପାଖରେ ଅଭାବ ରହୁଛି ଆଜିକାଲିର ସଭ୍ୟତା ସଂସ୍କୃତି ଭିତରେ ସେମାନେ ହଜୁଛନ୍ତି ଏବଂ ଯାହାଫଳରେ ଯେଉଁମାନେ ତାଙ୍କର ଜନ୍ମଦାତା ସେମାନେ ସେମାନଙ୍କ ଆଖିରୁ ଲୁହ ଗଢ଼ୁଛି ଏଇ ଯେଉଁ ଅବ୍ୟବସ୍ଥା ରହିଛି ବର୍ତ୍ତମାନ ସଙ୍କଟ ରହିଛି ଆଜିର ଯୁବପିଢ଼ିମାନଙ୍କର ତାହା ପ୍ରାୟତଃ ଅଧିକାଂଶ ଜାଗାରେ ମୁଁ ଅନୁଭବ କରିଛି ଦେଖିଛି ଏବଂ ତାକୁ ହିଁ ନାଟକରେ ରୂପ ଦେଉଛି ତେଣୁ ସେ ଯୁବ ସମ୍ବେର ପିଢ଼ି ଯୁବପିଢ଼ିର ସମସ୍ୟା ହେଉ କିମ୍ବା ସମାଜର ଯେକୌଣସି ସାମ୍ପ୍ରତିକ ସମସ୍ୟା ହେଉ ସେ ସମସ୍ୟା ଗୁଡ଼ିକୁ ଆଧାର କରି ମୁଁ ମୋର ନାଟକର ପରିଧିକୁ ପରିବ୍ୟାପ୍ତ କରିଛି ଏବଂ ସେଥିରେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛି ରଚନା କରିକି ମଧ୍ୟ ମୁଁ ସଫଳତା ଲାଭ କରିଛି ବହୁତ ଭଲ କଥା ତେବେ ଡକ୍ଟର ମୁଦୁଲି ଉଣେଇଶହ ଛଅଷଠି ମସିହାରୁ ଆପଣ କଳା ସହିତ ଜଡ଼ିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ନାଟ୍ୟ ରଚନା କରିଛନ୍ତି କେଉଁଠି ଆପଣଙ୍କ ପାଇଁ ବେଶି ସଫଳତା ଆଣିଦେଇଛି ଯେ ହଁ ମୋ ପରିଶ୍ରମ ମୋତେ ଏତେ ବାଟ ନେଇ ଆସିଛି ଏବଂ ମୋତେ ଭଲ ସଫଳତା ମଧ୍ୟ ମିଳିଲା ମୁଁ ତ ଉଣେଇଶହ ଛଅଷଠି ମସିହାରେ ମୋର ଯେତେବେଳେ ଶିଶୁ କଳାକାର ଭାବେ କଂସା କବାଟ ନାଟକରେ ମୁଁ ଅଭିନୟ ଆରମ୍ଭ କରିଥିଲି ତା'ପରେ ପରେ କଲେଜରେ ପଢ଼ିଲା ବେଳେ ସ୍କୁଲରେ ପଢ଼ିଲା ବେଳେ କଲେଜରେ ପଢ଼ିଲା ବେଳେ ଏବଂ ଲୁ ନାଟ୍ୟ ସଂସ୍ଥା ଚେତକ ନାଟ୍ୟ ସଂସ୍ଥା ଶେଷରେ ମୋ ନିଜ ସଂସ୍ଥା ଉଣେଇଶହ ବୟାଅଶୀ ମସିହାରେ ସ୍ପନ୍ଦନ ଅନୁଷ୍ଠାନ ମୁଁ ଗଠନ କଲି ଏବଂ ତା'ର ସାଧାରଣ ସମ୍ପାଦକ ଭାବରେ ରହି ନାଟକ ଆରମ୍ଭ କଲି ଏବଂ ପ୍ରକୃତରେ আজ পর্ ম নাটক রচনা করছি মতে বহু সার্থকতাছি সান্তনা দিয়েছি পিউপা নাটক পিউপা কইলে প্রজাপতির যে পূর্ব অবস্থা তার লাইফ লাইফ লাইফস্টাইলরে তেমকি তার লাইফ ইয়ে যেমন প্রজাপতি হওয়া পূর্বর সে যে ঝিউটি আমার গোটে ঝিও অ ডাক্তারণী রাখতর ঝিও সে তার তারপূর্ণ মানে বড় হওয়া পূর্বর সে ব্লড ক্যানসরের মৃত্যুবরণ করুচি

ଜଣେ ସଫଳ ଅଭିନେତା ସେ ଜଣେ ସଫଳ ନିର୍ଦ୍ଦେଶକ ହୋଇପାରେ ଯାହାର ମଞ୍ଚ ଉପରେ ଯେଉଁ ଚରିତ୍ର ଠିଆ ହୋଇନାହିଁ ଯିଏ ମଞ୍ଚର ବିଭିନ୍ନ ଦିଗ ଅନୁଭବକୁ ଆଣିନାହିଁ ସିଏ ଭଲ ନିର୍ଦ୍ଦେଶକ ହୋଇପାରେ ନା ତେଣୁ ଜଣେ ଅଭିନୟ କଲେ ଅଭିନୟ ମାଧ୍ୟମରେ ମଞ୍ଚ ସମ୍ପର୍କରେ ଅଭିଜ୍ଞତା ହାସଲ କରି ତାକୁ ସେହି ଅନୁସାରେ ନାଟକର ଚରିତ୍ରକୁ ସେ ଚିତ୍ରଣ କରିଥାନ୍ତି ବା ବିଭିନ୍ନ ଭାଷା ସେଥିରେ ସଂଯୋଗ କରିଥାନ୍ତି ତେଣୁ ଯେତେବେଳେ ମୁଁ ନାଟକ ଲେଖେ ମୋର ଚକ୍ଷୁ ସମୀପରେ ମୁଁ ଚରିତ୍ରମାନଙ୍କୁ ଚଳମାନ ଅବସ୍ଥାରେ ବିଚରଣ କରାଏ ସତେ ଯେପରି ମୁଁ ଆଖି ଆଗରେ ସେମାନେ ଯିବା ଆସିବା କରୁଛନ୍ତି କଥା କହୁଛନ୍ତି ଏହା ଭାବି ଏହା ଦେଖି ମନେ ମନେ ମୁଁ ସେ ନାଟକ ରଚନା କରେ ତେଣୁ ମୁଁ ମୋର ନିଜ ନାଟକ କରିବା ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଲୁ ନାଟ୍ୟ ସଂସ୍ଥା ଯାହା ପୁରୁଣା ନାଟ୍ୟ ସଂସ୍ଥା ରାଉରକେଲାର ତାଙ୍କର ନିର୍ଦ୍ଦେଶରେ ଏବଂ ବ୍ରଜ ପ୍ରଧାନ ତାଙ୍କର ନିର୍ଦ୍ଦେଶରେ ମାକ୍ସିମ୍ ଗର୍କିଙ୍କର ମାଆ ବା ମଦର

ପ୍ରକୃତରେ ମୁଁ ଥରେ ଗୋଟିଏ ଜାଗାରେ ଇଣ୍ଟରଭ୍ୟୁରେ ମୁଁ କହିଥିଲି ଯେ ଆପଣଙ୍କର ସବୁଠାରୁ ପ୍ରିୟ ଜିନିଷ କ'ଣ ମୁଁ କହିଥିଲି ମୋର ଛାତ୍ରଛାତ୍ରୀ ମୁଁ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ ଏବଂ ଛାତ୍ରଛାତ୍ରୀ ମୋର ଅତି ପ୍ରିୟ ତାର କାରଣ ହେଉଛି ମୁଁ ତାଙ୍କର ଫ୍ରେଣ୍ଡ ଫିଲୋସଫର୍ ଏବଂ ଗାଇଡ଼ ଭାବରେ ତାଙ୍କ ସହିତ ନିଜକୁ ପରିଚିତ କରାଇଥାଏ ଶ୍ରେଣୀଗୃହରେ ମୁଁ ତାଙ୍କର ଶିକ୍ଷକ ବାହାରେ ତାଙ୍କର ବନ୍ଧୁ ହିସାବରେ ପାଠ୍ୟ ସମ୍ପର୍କୀୟ ସମସ୍ତ ସମସ୍ୟାବଳୀକୁ ସମାଧାନ କରିବାର ପ୍ରଚେଷ୍ଟା କରିଥାଏ ଜଣେ ছাত্ৰ যেতিবাণ সময়েৰে ছাত্ৰ মানে যেতিবলে মানে শ্ৰেণীগৃহৰে বসুচি অধ্যাপকৰ প্ৰকৃত উদ্দেশ্য হ'ল প্ৰথমে দেখিব তাৰ কমুনিকেশন স্কিল থকা দৰকাৰ জনে অধ্যাপকৰ সেই শেষ ধাড়ীৰে বছি থকা পিলাটি যেতিলিত নহয় সেই শুনি পাৰে শিক্ষক প্ৰত্যেক নজৰ ৰখি থৈ ভৰি প্ৰসংগৰে মোৰ নাটক বা কোনো বিষয় পঢ়া পূৰ্ব বাহৰৰ কোনো এক কাহী কৈ পিলা মানুহ আকৰ্চিত কৰে তাৰপৰা মোৰ সবজেক্ট মেটৰ ভিতৰত প্ৰৱেশ কৰে পিলা চুহাইলা ভৰি তৰৰে ভাষা কুই ত মুহ কুই মু পঢ়া যা ফলৰে পিলা মানে মতে ভাল পাতি আৰু পিলা মানে মোৰ পাঠ পঢ়াৰো কেবলে বিৰত হুন্তি যদি শিক্ষা পদ্ধতি ঠিক থাকি শিক্ষক ঠিক থাকে ছাত্ৰ মানে নিশ্চিত ৰূপে ତାଙ୍କୁ ଅନୁସରଣ କର ନିହାତି ବେଶ୍ ଭଲ କଥାଟି ଆପଣ କହିଲେ ତେବେ ଡକ୍ଟର ମୁଦୁଲି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ କଳା ସହିତ ଆପଣଙ୍କର ସମ୍ପର୍କ ବେଶ୍ ପୁରୁଣା କାହିଁକିନା ଉଣେଇଶହ ଛଅଷଠି ମସିହାରୁ ଆପଣ କଳା ଜଗତକୁ ଆସିଲେ ଏବଂ ସେବେଠାରୁ ଆପଣ ଏଇ ଦିଗରେ ଯାଉଛନ୍ତି ତେବେ ଜାଣିବାକୁ ଚାହିଁବୁ ଯେତେବେଳେ ଆପଣ ଆଗକୁ ବଢ଼ୁଛନ୍ତି ଯେତିକି ପୁରସ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଛି ଆମେ ସ୍କ୍ରିନରେ ଦେଖୁଛୁ ଆପଣଙ୍କୁ ଅନେକ ଗୁଡ଼ିଏ ପୁରସ୍କାର ମିଳିଛି ପୁରସ୍କାର ଆପଣଙ୍କ ଜୀବନରେ କେତେ ଗୁରୁତ୍ୱ ରଖେ କେତେ ପ୍ରେରଣା ଯୋଗାଏ ପୁରସ୍କାର निश्चित टे पाहिले जणे नाट्यकार से सांस्कार बेशी प्रेरित करताय ଆଉ ତାଙ୍କ ମନ ଭିତରେ ଆହୁରି ସାମର୍ଥ୍ୟ ଭରି କରିଥାଏ ଯେପରିକି ସେ ଆହୁରି ଅଧିକ ନାଟକ ଲେଖିବ ଏବଂ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବ ଏବଂ ନିଜର ବକ୍ତବ୍ୟକୁ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇ ପାରିବ ମୁଁ ଯେଉଁ ପୁରସ୍କାର ପାଇଛି ଯେଉଁ ଅନୁଷ୍ଠାନମାନେ ମୋତେ ସମ୍ବର୍ଦ୍ଧିତ ବା ସମ୍ମାନିତ କରିଛନ୍ତି ସେମାନଙ୍କ ଠାରେ ମୁଁ ନିଶ୍ଚିତ ରୂପେ ଋଣୀ କାରଣ ସେମାନେ ହିଁ ମୋତେ ଆଗକୁ ବଢ଼ିବା ପାଇଁ ସ୍ପୃହା ଦେଇଛନ୍ତି ପ୍ରେରଣା ଦେଇଛନ୍ତି ଏବଂ ଶକ୍ତି ଦେଇଛନ୍ତି ସାମର୍ଥ୍ୟ ଦେଇଛନ୍ତି ଯେମିତି ଆପଣମାନେ ଆଜି ମୋର ଇଣ୍ଟରଭ୍ୟୁ କରୁଛନ୍ତି ନିଶ୍ଚିତ ରୂପେ ଏହା ମୋ ପାଇଁ ଗୋଟିଏ ପ୍ରେରଣା ଏବଂ ଆଗକୁ ବଢ଼ିବା ପାଇଁ ଏହା ବହୁ ଶକ୍ତି ସାହସ ସଞ୍ଚୟ କରିବା ପାଇଁ ମାନେ ସମର୍ଥ ହୋଇଥାଏ ତେଣୁ ପ୍ରକୃତରେ ପୁରସ୍କାର ପାଇବା ପାଇଁ ଯେ ଆମେ ଅପେକ୍ଷା କରିଥାଉ ତା ନୁହେଁ ଯଦି ଯେଉଁମାନେ ଦିଅନ୍ତି ସେମାନେ ଯଦି ଆମକୁ ଯଥାର୍ଥ ବୋଲି ଅନୁଭବ କରନ୍ତି ପ୍ରକୃତରେ ଯଦି ସେ ସେ କ୍ଷେତ୍ରରେ ଆମେ କିଛି କାର୍ଯ୍ୟ କରିଥାଉ ସେହି ଦୃଷ୍ଟିରୁ ସେମାନେ ତାକୁ ହୃଦ୍ବୋଧ କରି ଆମକୁ ସମ୍ମାନିତ ବା ସମ୍ବର୍ଦ୍ଧିତ କରିଛନ୍ତି শুভেচ্ছা শুভকামনা ৰব আপোনাৰ ঢেৰ আগুকু যাওঁ আপোনাৰ এই দিগৰে আমি সফলতা পাওঁ এয়া আমাৰ কামনা ৰব বহুত বহুত ধন্যবাদ ডক্টৰ মুদুলি আপোনাৰ আম সৈ যোঁহে আৰু আপোনালোকৰ কিছু মেম'ৰিয়াৰ কলে হুইত যি মানে আমাক দেখুবাবে নি কেতিয়া সেনেকে আগকু বঢ়িব কেতিয়া গুৰুত্ব দাব দৰকাৰ নাটকৰ ভূমিকা কণ ৰ দৰকাৰ সেই নিহাতি বুজিচাৰিথিব বহুত বহুত ধন্যবাদ ডক্টৰ মুদুলি আপোনাৰ আছিলে আম সৈত আলোচনাৰে সামিল হলে আমি সকলো কু আমি সন্দেহ কলে তক্টৰ মুদুলি সৈতে লগাতাৰ ভাৱে আমি আলোচনা কৰোঁ বাস্তৱিক ভাৱে নাট্যকাৰ নাট্য নিৰ্দেশক অভিনেতা সংগঠক একা ধাৰ সেই অনুকী বহু প্ৰত্যাৰ অধিকাৰী তৰ কথা ধাৰাৰে বা সাহিত্যৰ মুখ্য ধাৰাৰে এই সমস্তে সামিল হ'ব পাৰিব যদি সমাজৰ পৰিৱৰ্তন আনিব পাৰুঁচি কাৰণ বৰ্তমান সময়তে দেখা মিলুঢ়ি টিকে সাহিত্য ঠিক বিমুখ হেঁচা সময় হৈ কাৰ্যক্ৰমক এইটো কিবা বিদায় দিয়ক নমস্কাৰ